ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତ ଫୁଲଫିଲ୍ ହେଇନି ତ କଲର୍ ବି ଆଣିଛି କିଣିକି ତ ଏଇଟା ହେଉଛି ତା'ର ତୁଳି ଆଉ ଦେଖିପାରୁଥିବେ ମୁଁ ବନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ରଥଯାତ୍ରା ତ ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଯେମିତି ଆମକୁ ଭଲରେ ରଖିଛନ୍ତି ତ ସମସ୍ତଙ୍କୁ ଭଲରେ ରଖନ୍ତୁ, ତ ଭଗବାନଙ୍କ ପାଖରେ ଏଇଟା ପ୍ରାର୍ଥନା। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ତ ହେଉଛି ରଥଯାତ୍ରା, ତ ବହୁତ ହି ପବିତ୍ର ଦିନ। ତ ସମସ୍ତେ ବି ବସିଛନ୍ତି, ପୁରା ଧାଡ଼ି ହେଇକିନି ବଙ୍ଗୁପାଳ ବସିଲା ବେଳେ ସମସ୍ତେ ବସିକି ପୁରା ଗୁମସୁମ ହେଇ ବସି ଖେଳୁଛନ୍ତି। ତଳେ ବି ହେଇ ସେମାନେ ବସିଛନ୍ତି, ଆଉ ଇଏ ବି ହେଇକି ବସିଛି, ଆଉ ଜଣେ ତା ଭିତରେ ଅଛି, ସେମାନେ ବସିଛନ୍ତି, ଆଉ ଟିଚର୍ସ ମାନେ ତାଙ୍କର ହେଇ। କିନ୍ତୁ ଆଜି ଗୋଟେ ଜିନିଷ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଆମ ଟିଚର୍ସ ଗୋଟେ ଅଣ୍ଡା ଦେଇଛି, ଦେଖି ଦେଖିପାରୁଛି ତ ଗୋଟେ ଅଣ୍ଡା ଦେଇଛି, କିନ୍ତୁ ଆଉ ଅଧଘଣ୍ଟା ପରେ ସେ ଅଣ୍ଡାଟା ଆଉ ନଥିବ, ସେ ଖାଇଦେଇଛି, କିନ୍ତୁ ଅଧଘଣ୍ଟା ପରେ ପୁଣି ଖାଇଦେଇଯିବ, ଆଉ ରଖିକି କ'ଣ ଲାଭ, ଦେଇକି କିଛି ଲାଭ ହିଁ ନାହିଁ, ବେକାରଟାରେ ସେ ମାଆଟା କଷ୍ଟ କରୁଛି, ତା ଛଡ଼ା ଆଉ କିଛି ନାହିଁ, କିନ୍ତୁ ଏମାନେ ସବୁ ଖାଇଦେଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ମାନେ ମୁଁ ସେଇଟା ନିଜ ହାତରେ ହିଁ ବନେଇଛି, ମାନେ ତ ଦେଖାଉଛି ଆପଣମାନଙ୍କୁ, ସେ ଜିନିଷଟା ପୁରା ଫୁଲଫିଲ୍ ହେଇନି, ଅଧା ହେଇଛି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ତ କ'ଣଟା କରିଛି। ତ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବନେଇଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତ ଫୁଲଫିଲ୍ ହେଇନି, ତ କଲର୍ ବି ଆଣିଛି କିଣିକି, ତ ଏଇଟା ହେଉଛି ତା'ର ତୁଳି, ଆଉ ଦେଖିପାରୁଥିବେ ମୁଁ ବନେଇଛି, ଆଉ ଆଇଟ୍ ହେଇକି ଅଛି, ହେଲେ କିନ୍ତୁ ଫୁଲଫିଲ୍ ହେଇନି, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି, କିନ୍ତୁ ଏତିକି ଦେଖିକି ତ ଆପଣମାନେ କମେଣ୍ଟସ୍ରେ କହିବେ ଯେ କେମିତି ଲାଗୁଛି, ତ ହେଇ ଦେଖିପାରୁଥିବେ, ମୋତେ ତ ମୁଁ ଜାଣିପାରୁନି, କିନ୍ତୁ ଆପଣମାନେ କମେଣ୍ଟସ୍ରେ କୁହନ୍ତୁ ତ କେମିତି ଲାଗୁଛି। ସେ ତ ନାହାନ୍ତି, ତ ଟ୍ୟୁସନ୍ ଯାଇଛନ୍ତି, ତ ଆଉ ଗୋଟେ ସକାଳୁ ସକାଳୁ ସେ ଯେପରି 6ଟା ବେଳେ ଉଠିକି ଡ୍ରସ୍ କରିକି ମାନେ ବାହାରି ଯାଇଛନ୍ତି ଗୋଟେ କାମରେ, ଆଇ ମିନ୍ ଆମେ ଗୋଟେ ଇଏରେ ଫସି ଯାଇଛୁ, ତ ସେଥିପାଇଁକା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ଯାଇକି ଚଢ଼େଇଙ୍କର ଦାନା ନେଇ ଆସିବି ବର୍ତ୍ତମାନ, ତ ଲୋକମାନଙ୍କର ଦାନା କରୁଛନ୍ତି, କାରଣ ବହୁତ ଦିନ ହେଲା ଦାନା ନଥିଲା, ସରିଯାଇଥିଲା, ତ ବହୁ କଷ୍ଟରେ ଦାନା ମିଳୁଛି 4-5ଟା ଦୋକାନ ବୁଲିଲା ପରେ। ହଁ ବା, ଏକାଥର 2.5 କେଜି ନେଇ ଆସିଛି, ପୁଣି କେତେ ଦିନ ଯିବ କି? 5 କେଜି ଆସି, ଇଏ 2.5 କେଜି 15 ଦିନ ପଳେଇବ। ତ 5 କେଜି ଆମର ଆଣିବା କଥା, କିନ୍ତୁ 5 କେଜି ଦୋକାନରେ ନଥିଲା, ମାନେ 5 କେଜି 5 କେଜି ନଥିଲା, ମୁଁ ତାଙ୍କୁ 3 କିଲୋ ମାଗିଲି, ସେ କହିଲେ ମୋର 2.5 କେଜି ଅଛି, ଦୋକାନରେ ନଥିଲା, ସେଥିପାଇଁ ତମେ 2.5 କେଜି ଆଣିଛ? ହଁ, କିଲୋ ତ ଆଣିଥାନ୍ତି, ତ ହେଇ ଦେଖିପାରୁଛ, କାରଣ ଏ ଦାନାଟା ମିଳୁନି, ସେ ଯେଉଁ କଳା ଦାନା ମିଳିବ, ଆମର ଆର ମାସକୁ ମଗାଇବ ଏକାଥରେ 25-30 କିଲୋ 30 କିଲୋ ମଗାଇଦେଲେ ଗଲା ଆଉ ନାଇଁ କି, ଠିକ୍ ଅଛି ଆଉ, ତ ହେଇ ଦେଖିପାରୁଥିବେ ଆମର 2.5 କେଜି ଡଭାରେ ପଶିବ, ଆମ 3ଟା ଫୁଲ୍ ହେବା କଥା, କିନ୍ତୁ ଫୁଲ୍ ହେଇପାରିବନି ଆଜି, ଆଉ ତଳେ ପଡ଼ିଯାଉଛି, ପଡ଼ିଯାଉଛି ତଳେ ବହୁତ ସାରା ପଡ଼ିଗଲାଣି, ଗୋଟା ହବ, କାରଣ ଦାନା ନାହିଁ ମୁଣ୍ଡ ଖରାପ ନାହିଁ, ଚଢ଼େଇ ଖାଇବେ କ'ଣ, ଆମେ ସକାଳେ ଯେତେ କଷ୍ଟରେ ଦେଇଛି ମାନେ ମୁଡ୍ ଅଫ୍ ଅଛି, ତାଙ୍କର ବି ମୁଡ୍ ଅଫ୍, କାରଣ ଦାନା ଖାଇନାହାନ୍ତି ଠିକ୍ସେ, ତ ହେଇ ଦେଖିପାରୁଥିବେ ଦାନା ଖାଇନାହାନ୍ତି ବୋଲି ସମସ୍ତଙ୍କର ମୁଡ୍ ଅଫ୍, କିଏ କିନ୍ତୁ ପଛକୁ ବେକ କରି ବସିଛି, ତାମାନେ ଅସୁସ୍ଥ ଅଛି, କ'ଣର ଗୋଟେ ତା'ର କିଛି ହେଇଛି, ପାଣିରେ ସବୁ ଦେଇଦେବା ଇଏ ମେଡ଼ିସିନ୍ ଟିକେ ପକେଇ, କାରଣ ଅସୁସ୍ଥ କ'ଣ ହେଇଛନ୍ତି ଏମିତି ପଛକୁ ବୋକି ବୁଲିକି ଶୋଉଛି, କେଉଁଠୁ ମୁଁ କେତେ ଦିନ 2 ଦିନ ହେଲାଣି ଚଢ଼େଇଙ୍କ ପାଖକୁ ଆସିନଥିଲି, ଆଜି ଆସିଲି, ବ୍ୟସ୍ତ ଭିତରେ ରହିଯାଉଛି, ତ ହେଇ ଦେଖିପାରୁଥିବେ ସମସ୍ତେ ବସିଛନ୍ତି, କିନ୍ତୁ ଆଙ୍କୁ ଟାଇମ୍ ଦେବା କଥା, କାରଣ ଏ ଛୁଆ ବି ଦେଇଛନ୍ତି ନା, ତ ଦେଖିପାରୁଥିବେ ସିଏ କେମିତି ସେଠି ଉଡ଼ିକି ଯାଇ ବସିଲାଣି, ଅସୁସ୍ଥ କାହିଁ ହେଇଛି, ତା'ର କ'ଣ ହେଇଛି ମୁଁ ତା ଦେଖିବାକୁ ପଡ଼ିବ, ଏପଟରେ ଇଏ ବି ଗ୍ରୀନ୍ଟା ବି ଅସୁସ୍ଥ ଅଛି, ଗ୍ରୀନ୍ଟା ବି ସେଠି ତା'ର ପଛକୁ ବେକ କରି ବସିଛି, ଥଣ୍ଡା ଲାଗିଯାଇଛି, ଆଉ ଔଷଧଟା ଦିଅ, ଏ ତ ଉପର ଚାମ୍ବରରେ 2ଟା ଅସୁସ୍ଥ ଅଛନ୍ତି, ଆଉ ସମସ୍ତେ ଠିକ୍ ଅଛନ୍ତି, 2 ଜଣ ପ୍ରାୟ ଅସୁସ୍ଥ ମୋତେ ଲାଗୁଛନ୍ତି, ଏ ଦେଖନ୍ତୁ ଗ୍ରୀନ୍ଟା କେମିତି ପଛକୁ ବେକ କରି ଶୋଇଛି, ପଛକୁ ବେକ କରି ଶୋଇଲେ ମାନେ ଜାଣିବେ ଅସୁସ୍ଥ ଅଛନ୍ତି, ସେ ପୁରା ସେ ପୁରା ଅସୁସ୍ଥ ଅଛି ବୋଲି ପଛକୁ ବେକ କରି ଶୋଇଛି, ତ ଆକ୍ଟିଭ୍ ନାହାନ୍ତି, ତଳେ ଦେଖିବେ ସମସ୍ତେ ଠିକ୍ ଅଛନ୍ତି, ତଳେ ହିଁ ଦେଖିପାରୁଥିବେ ଏଠି 2 ଜଣ ବସିଛନ୍ତି ମିକ୍ସ, ଏଠି ହ୍ୱାଇଟ୍ ବି ବସିଛି, ତଳେ ବହୁତ ଠିକ୍ ଅଛନ୍ତି ମେଡ଼ିସିନ୍ ଖାଇକି, ହେଇ ତଳେ ସମସ୍ତେ ଠିକ୍ ଅଛନ୍ତି ମୋତେ ଲାଗୁଛି, ତ ହେଇ ଦେଖିପାରୁଥିବେ ଆଉ ଜଣେ ଯାଇ ସେଠି ତା'ର ଖାଉଛି ଦାନା ଭିତରେ ବସି, ସେ କଳା ଦାନା କାଢ଼ିଦିଏ ଟୋଟାଲି, କଳା ଦାନା ଦିଅନି, କାଢ଼ିଦେଇ ନୂଆ ଦାନା ଦେଇଦିଏ ସମସ୍ତଙ୍କୁ, ଏଠି ତ ଏଇ ଜଣ 2 ଜଣ ଅଛନ୍ତି, ଆଉ ସେ ମାଠିଆ ଭିତରେ ବସିଛି, ଆଉ ତା ଫିମେଲ୍ଟା ମାଠିଆ ଭିତରେ ଅଛି, ଅଣ୍ଡା ଦେଇଛି, ଛୁଆ ବୋଧେ ଫୁଟେଇନି, ହେଇ ଦେଖିପାରୁଥିବେ ସେ ଅଛି ତା ପଛପଟରେ, ହେଇ ତା ପଛପଟରେ ସେ ଅଛି, ଅଣ୍ଡାଟା ଉଷୁମଉଛି, ଆଉ ଫିଞ୍ଚେସ୍ ଦେଖିପାରୁଥିବେ, ଫିଞ୍ଚେସ୍ ମାନେ ବି ଗୋଟେ ଅଣ୍ଡା ଦେଇଛନ୍ତି, ହେଇ ଦେଖିପାରୁଥିବେ ଫିଞ୍ଚେସ୍ ମାନେ ବି ଗୋଟେ ଅଣ୍ଡା ଦେଇଛନ୍ତି, କିନ୍ତୁ ମୋତେ ଲାଗୁଛି କି ଛୁଆ ଫୁଟେଇବେନି,
ଖାଇଦେବି ତାକୁ। ନାଇଁ ଫିଞ୍ଚେ ସୁଟା ଅଣ୍ଡା ଦେଇଛି କିନ୍ତୁ ଫୁଟଉ ନାହାନ୍ତି ଛୁଆ ଖାଇଦେବେ। ତ ସେଇ ଦେଖିପାରୁଥିବେ ଅଣ୍ଡା ଦେଇଛନ୍ତି କିନ୍ତୁ ଅଣ୍ଡାକୁ ଫୁଟଉ ନାହାନ୍ତି ଛୁଆ କରୁନାହାନ୍ତି କିନ୍ତୁ ଖାଇଦେବେ ନିଜ ଅଣ୍ଡା ନିଜେ ଖାଇଦେଉଛନ୍ତି। କ'ଣ ପାଇଁ ମୁଁ ଜାଣିନି। ତ ଅଣ୍ଡାଟା ତ ଦେଖାହେଉଛି ପୁରା ଛୋଟିଆ ଅଣ୍ଡାଟା। ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ମାନେ ବହୁତ ଇଏ ଭିତରେ ଥିଲୁ କିନ୍ତୁ ବ୍ଲଗ୍ଟା ଆଜି ହିଁ ତାକୁ ଇଏ କରି ଏଡ଼ିଟ୍ କରିକି ପକାଇବାକୁ ପଡ଼ୁଛି। ତ ଆପଣମାନେ ଦେଖିଥିଲେ ତ ମୁଁ ଜଗନ୍ନାଥଙ୍କର ମାନେ ଚିତ୍ରଟା ବନେଇଥିଲି କିନ୍ତୁ ଅଧା ହେଇଛି ପୁରା କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ଦେଖାଇବି। ତ ବ୍ଲଗ୍ଟି ଆଜି ପାଇଁ ଏତିକି। ଭଲ ଲାଗୁଥିଲେ କମେଣ୍ଟ କରିବେ ଆଉ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଟାଟା ବାଏ ବାଏ।